श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध सप्तविंश अध्याय। जदि चैनल नुआ अछंती चैनल को सब्सक्राइब करी बेल आइकन को प्रेस करी दियंतो। प्रतिदिन सकाळ 6टारू 7टा पर्यंत भागवत गोटे अध्याय हेउ पछे निजे शुणंतु और समस्त को शुणांतो। ताहले आसंतु शुणिबा सप्तविंश अध्याय। श्रीकृष्ण कर्म रे चकित गोपी को नंद गर्ग उक्त शुणाई कहे कृष्ण गुण सप्तविंश रे ए वर्णन। श्री शुकवाच शुण पांडव चूड़ामणि नंदनंदन कर्म बाणी गोप गोपाळे रुंड होई कहंती नंद को बसाई। मनुष्य नुहे तो बालक एहार कर्म मान देख केउ देवता गोप्य होई जन्म होइला देह बही आंभर वंशे जात होई एमंत देखिला तो नाही। 7 बरस तोर बोला हस्तके गिरी तोलिला नलिना जेन्हे गज करे पर्वत तोलिला सधीरे। 3 दिन रे तोर सुत पुतना प्राण कला हत अंतुड़ी उठी आरी दिन सकट भांगी कला चूर्ण। दिने को द्वारे बसी थिला तृणावर्त जे हरि नेला गगने नेई तामाइला शिलारे पड़ी उबुरिला। दधि मंथन बेले धरी रोले बांधिला तोर नारी वृक्ष मध्यरे पशि गला जामला अर्जुन भांगिला। बच्छा दईत बाल काले माइला कुमारंक मेले ताहाकू बक गिलुथिला बेनी फाळ करी चिरिला। धेनुका ताळ बने नासी फल आनिला मन तोषी प्रलंबा युद्धे मराइला गोकुल नळु तारिला। जाणुना कालियर कथा केतारे अछि सामरथा हेळे गंजिला तार बळ अमृत कला विष जल। लोचने तार मुख चाही गोपी गोपाल हेउ बाई आंभर बड़ई मुहास बालके न छाड़ती पास। एबे तोलिला गिरिवर 7 बरस तो कुमर आम्भे पाइलु मने शंका नंद तो गोपे थाओ एका किए असुर तो कोले आम्भको गिळी बसे हेळे पलाई जीवु तोर पुरु तोर सुत को आम्भे डरु। नंद बोइला ताहा शुणी गोप वचन परिमाणी शुण सकल गोप जन गर्ग आचार्यंक वचन पुत्रंक नाम कर्म काले
ମୋତେ କହିଲେ କମେଳେ ବୋଇଲେ ତୋର ପୁତ୍ର କଥା ଜାଣଇ ଜନ୍ମର ବାରତା ଏ ଚାରି ଯୁଗେ ଚାରି ବର୍ଣ୍ଣ ଶୁକ୍ଳ ଶୋଣିତ ପୀତ ଶ୍ୟାମ ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ ଏହାର ନାମ ବାସୁଦେବ ବିଦିତ ବୋଲନ୍ତି ସାଧବ ଏହାର ନାମ ଗୁଣ ଯେତେ ମୁହିଁ ଜାଣଇ ଯୋଗ ମତେ ଗୋକୁଳ ତାରିବ ଏ ଭଲେ ସୁଖେ ବଞ୍ଚିବ ଏହା ତୁଲେ ପୂର୍ବେ ସାଧବେ ଦୁଷ୍ଟ ଭଏ ତରିଲେ ଏହା ପାଦ ଧ୍ୟାଏ ଏହାର ପାଦେ ପ୍ରୀତି କରି ହେଳେ ତରିଲେ ଭବ ବାରି ହେ ନନ୍ଦ ଶୁଣ ସାବଧାନ ମନୁଷ୍ୟ ନୁହେଁ ତ ନନ୍ଦନ ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷେ ବିଷ୍ଣୁର ସମାନ ଏମନ୍ତେ କହିଗଲେ ମୁନି ତାହାଙ୍କ ବାକ୍ୟ ଶିରେ ଘେନି ମଣିଲି ନାରାୟଣ ପ୍ରାୟ ତୁମ୍ଭେ ନ କର ମନେ ଭୟ ଏମନ୍ତ ନନ୍ଦ ମୁଖ ଶୁଣି ଗର୍ଗ ବଚନ ମନେ ଗୁଣି ନନ୍ଦ ବଚନେ ମନ ଦେଇ ଶଙ୍କା ଛାଡ଼ିଲେ କୃଷ୍ଣ ଚାହିଁ ଆନନ୍ଦେ ଆଲିଙ୍ଗନ କରି ମାୟା ମୋହିଲେ ନର ହରି ଗୋପାଳେ ହୋଇଲେ ହରସ କୃଷ୍ଣଙ୍କୁ ଚାହିଁ ହସ ହସ ଆନନ୍ଦେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି ବାସବ ତ୍ରାସୁ ଯେ ତାରିଲା ପର୍ବତ କରେ ଉପାଡ଼ିଲା ସେ ଆମ୍ଭ ରଖୁ ସର୍ବକାଳେ ଗୋରୁ ଗୋପାଳ ଏକ ମେଳେ ଶରଣ ଗଲୁ ତାର ପାଦେ ଗୋପାଳେ ବୋଲନ୍ତି ଆନନ୍ଦେ କହଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ହରିଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି ଆନନ୍ଦ ମନେ କର ଲୟ ହେଳେ ତାରିବେ ଦେବରାୟ ସୁଜନ ଜନେଣେ ରସ ହେଳେ ଖଣ୍ଡିବ ମୋହ ପାଶ ହରିଚରଣ ଆଶ୍ରେ କରି ଆଉ ନଥିବ ଦୁଃଖ ଘୋର ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାଂ ଦଶମ ସ୍କନ୍ଧେ ଗୋପଶଙ୍କା ଖଣ୍ଡନମ୍ ନାମ ସପ୍ତବିଂଶ ଅଧ୍ୟାୟ। ଅଷ୍ଟାବିଂଶ ଅଧ୍ୟାୟ। ଅଷ୍ଟାବିଂଶରେ କୃଷ୍ଣ ବଳ ଦେଖି ସୁରଭି ନାସିର ତାହାଙ୍କୁ ଅଭିଷେକ କଲେ ଗୋବିନ୍ଦ ନାମ ଦେଇ ଗଲେ। ଶ୍ରୀ ଶୁକବାଚ ବ୍ୟାସନନ୍ଦନ ହରଷିତ ବୋଲନ୍ତି ଶୁଣ ନରନାଥ କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମ ପାଦେ ଅଜ୍ଞାନେ ହୋଇଲି ମୁଁ ବାଇ ଆଉ ସମ୍ପଦ ମୋର କାହିଁ ନିଶ୍ଚୟ ହୋଇଲା ମରଣ କାହାରେ ପଶିବି ଶରଣ ଯାହାର ମହିମା ଅନନ୍ତ ଉଦରେ ଅଛଇ ଜଗତ ତାରେ ବୈରୀ ପଣ କରି କେ ଅବା ଥିବ ଦେହ ଧରି କି ବୁଦ୍ଧି କରିବଇ ଆଜ ଭୟ କମ୍ପଇ ସୁର ରାଜ ସୁରଭି ଇନ୍ଦ୍ରପୁରେ ଥିଲା ଇନ୍ଦ୍ରର ରୋଦନ ଶୁଣିଲା ବୋଲ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାଇଁ
କୃଷ୍ଣରେ କଲୁ ଅପରାଧ, ଯେ ତୋତେ ଦେଇଛି ସମ୍ପଦ। ଅଜ୍ଞାନ ମତି ବୁଦ୍ଧି ଭୋଳେ, ଦ୍ରୋହ ଯେ କଲୁ ପାଦ ତଳେ। ମହିମା ନ ଜାଣୁ ତାହାର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ଦାସ ବତ୍ସଳ ପାଦ ଯୁଗେ, ଶରଣ ପଶ ଯାଇ ବେଗେ। ତୋର ରକ୍ଷକ କେହି ନାହିଁ, ବିଶ୍ୱ ସଂସାରେ ଦେହ ବହି। ଶୋକ ସଂଘରି ଦେବରାଏ, ଶରଣ ପଶ କୃଷ୍ଣ ପାଏ। ମୋହର ପଛେ ଥାଅ ତୁହି, କୃଷ୍ଣଙ୍କୁ ଭେଟାଇବି ନେଇ। ସ୍ତୁତି କରିବି ତୋର ପାଇଁ, ତାହାର ନାମ ଭାବଗ୍ରାହୀ। ଚରଣେ ପଶ ଯା ଶରଣ, ତୋତେ ରଖିବେ ନାରାୟଣ। ଏମନ୍ତ କହି ଲୋକମାତ, ଘେନି ଚଳିଲେ ସୁରନାଥ। ମିଳିଲେ ବୃନ୍ଦାବନେ ଯାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ଗାଈ ଚରାଉଥିଲେ ବନେ, ଗୋପାଳ ମେଳେ ବେଣୁ ଶୋନେ। ଘୋର ଗହନେ ପଶିଗଲେ, ଗୋପ ବାଳକେ ନ ଜାଣିଲେ। ଇନ୍ଦ୍ର ସୁରଭି ସନ୍ନିଧାନେ, କୃଷ୍ଣ ମିଳିଲେ ବିଦ୍ୟମାନେ। ସୁରଭି ଦେଖି ତୋଷ ଚିତ୍ତେ, ନ ମିଲା କୃଷ୍ଣ ପାଦ ଗତେ। ସ୍ତୁତି କରଇ କୃଷ୍ଣେ ଚାହିଁ, ନମଇ ପାଦେ ଶିର ଦେଇ। ଭୋନାଥ ଶୁଣ ନର ହରି, ଇନ୍ଦ୍ର ଯେ ତୋତେ ମାୟା କରି। ଘୋର ବରଷଣ ବିବାଦେ, ଦ୍ରୋହ ଯେ କଲା ପଦ୍ମ ପାଦେ। ସମ୍ପଦ ଦେଇ ଅଛୁ ତାରେ, ଏବେ ଶରଣ ତୋ ପୟରେ। ଲୁଚି ଅଛଇ ମୋର ପଛେ, ଭୋନାଥ ଦେଖ ତୁ ପ୍ରତ୍ୟକ୍ଷେ। ଶୁଣି ଚାହିଁଲେ ଗିରିଧର, ବାସବ ପଡ଼ିଲା ପୟର। ଭୟେ କମ୍ପଇ ତାର ଦେହି, ବଦନୁ ବାକ୍ୟ ନ ସ୍ଫୁରଇ। ପୁଣି ଉଠିଲା ଭୟ ଚିତ୍ତେ, କର ଅଞ୍ଜଳି ଦେଇ ମାଥେ। ଶିର ନିବେଶି ପଦ୍ମ ପାଦେ, ବୋଲଇ ଶୋକ ଗଦ ଗଦେ। ଇନ୍ଦ୍ରବାଚ ଭୋନାଥ ଆଦି ନିରଞ୍ଜନ, ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି। ମାୟା ମୋହିତ ଭବ ଜଳେ, ତୋର ବିହାର ଯୋଗ ବଳେ। ଲୋଭର ମୂଳେ ଷଡ଼ରି, ତୋହର ମହିମା ବୋରି। ନିରତେ ଭ୍ରମାନ୍ତି ଶୟଳେ, ତୋର ମାୟା ଚକ୍ରର ବଳେ। ଜଗତ ହୋଏ ଆତ ଜାତ, ମୋହର ମାୟାରେ ଅନନ୍ତ। ତୁହି ସେ ମାୟା କୁଆ ବୋରି, ଶରୀର ବହୁ ନର ହରି। ଦୁଷ୍ଟଙ୍କୁ ଦଣ୍ଡିବାର ଆସେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ। ତୋହର ସମ୍ପଦ ଆବରି, ଯେ ବୋଲେ ମୋହରି ମୋହରି। ତାହାଙ୍କ ଗର୍ବ ନାଶିବାରେ, ଜନମ ହେଉ ଏ ସଂସାରେ। ମୋହର ପ୍ରାୟ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବରି। ଗର୍ବ ବହନ୍ତି ଦୁଷ୍ଟ ଚିତ୍ତେ, ତାହାଙ୍କୁ ଦଣ୍ଡ ତୁ ଚିତେ। ଗର୍ବ ଗଞ୍ଜନ ତୋର ଦେଖି, ଭୟେ ମୁଦ୍ରିତ ବେନି ଆଖି। ତକ୍ଷଣେ ଗର୍ବ ଦୂର କରି, ତୋହର ମହିମା ସୁମରି। ତୋତେ ଭଜନ୍ତି ସାଧୁ ଚିତେ, ଖଳ ନାଶନ ଦେଖି ତୋତେ।
ଏବେ ମୁଁ କଲି ଅପରାଧ, ଭୋନାଥ ରଖ ପଦ୍ମପାଦ। ଏ ଅପରାଧ କ୍ଷମା କର, ଭୋନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ, ଭୋଳ ହୋଇଲି ଭାବଗ୍ରାହୀ। ଭାରା ନିବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ। ଅବନି ଭାରା ନାଶ କରି, ସାଧୁଙ୍କୁ ରଖୁ ନରହରି। ନମଇ ପରମ ମଙ୍ଗଳ, ପରମ ଆତ୍ମାଦି ମୂଳ। ନମଇ ବସୁଦେବ ସୁତ, ଯାଦବ ବଂଶ ଦୈବତ। ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ, ଇଚ୍ଛାଏ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା, ନମଇ କୈବଲ୍ୟ ଦାତା। ତୁ ଦେଲୁ ଇନ୍ଦ୍ର ପଦ ମତେ, ଦ୍ରୋହ ଚିନ୍ତିଲି ମୁହିଁ ତୋତେ। ଅଳପ ଲୋକ ମୁଁ ସ୍ୱଭାବେ, ମୋତେ ଥୋଇଲୁ ଇନ୍ଦ୍ର ପଦେ। ମୁଛାର ନୁହଁଇ ଭାଜନ, ତୁ କି ନ ଜାଣୁ ଭଗବାନ। ଅଳପ ଲୋକେ ସୁଖ ଦେଲେ, ଆବରି ନ ପାରଇ ଭଲେ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ତୋର ଚରଣୁ ନାହିଁ ଆନ, ଶରଣ ରଖ ଭଗବାନ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାଏ, କମ୍ପଇ ବାସ ବରକାଏ। ଦାସ ବତ୍ସଳ ଭାବଗ୍ରାହୀ, କହନ୍ତି ଇନ୍ଦ୍ର ମୁଖ ଚାହିଁ। ମେଘ ଗମ୍ଭୀର ପ୍ରାୟ ବାଣୀ, ହସି କହନ୍ତି ଚକ୍ରପାଣି। ଶୁଣ ହୋ ତ୍ରିଦଶର ନାଥ, ତୋର ଦେଖିଲୁ ଦୁଷ୍ଟ ଚିତ୍ତ। ମୋର ସମ୍ପଦେ ଅନ୍ଧ ହୋଇ, ମୋତେ ନ ଜାଣୁ ଗର୍ବ ବହି। ତୋତେଟି ଅଛି ମୋର ଦୟା, ତେଣୁଟି ଦେଖାଇଲି ମାୟା। ଭାଙ୍ଗିଲି ତୋର ଯଜ୍ଞ କର୍ମ, ତୁ ଯେଣୁ ହେଲୁ ମତି ଭ୍ରମ। ଛାଡ଼ିଲୁ ମୋର ପାଦ ଚିନ୍ତା, ସମ୍ପଦେ ହୋଇଲୁ ଅଚେତା। ଯେ ମୋ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ମୋତେ ନ ଜାଣଇ। ସେ ଅପରାଧେ ଦଣ୍ଡ ପାଇ, ତାହାର ସୁଖ ଲେଶ ନାହିଁ। ଯାହାକୁ ହୁଅଇ ସଦଏ, ସମ୍ପଦ ହରଇ ଥୋକାଏ। ପୁଣି ଜାଣଇ ଯେବେ ମୋତେ, ନାମ ଜପଇ ହୃଦଗତେ। ମୋହର ଭାବେ ଯେ ପଶଇ, ଜନ୍ମ ମରଣ ତାର ନାହିଁ। ଏବେ ତୁ ନିଜ ପୁରେ ଯାଅ, ମୋହର ପାଦେ ଚିତ୍ତ ଦିଅ। ମୋହର ଆଜ୍ଞା ଘେନି ଶିରେ, ଗର୍ବ ନ ଥାଉ ତୋ ଶରୀରେ। ଇନ୍ଦ୍ରକୁ ଦେଖି ତୋ ସଚିତ, ସୁରଭିନମଇ ଅଚ୍ୟୁତ। ଲକ୍ଷେ ସନ୍ତାନ ସଙ୍ଗେ ଲଇ, ସ୍ତୁତି କରଇ କୃଷ୍ଣ ଚାହିଁ। ହେ କୃଷ୍ଣ ତୁ ପରମ ଯୋଗୀ, ବିଶ୍ୱ ସମ୍ଭବ ବିଶ୍ୱଭୋଗୀ। ତୁ ଆମ୍ଭ ପାଳକ ଗୋପାଳ, ନମସ୍ତେ ପ୍ରଭୁ ଆଦିମୂଳ। ଆମ୍ଭର ଇନ୍ଦ୍ରନାଥ ତୁହି, ତୋ ପାଦୁ ଅନ୍ୟ ଗତି ନାହିଁ। ଗୁରୁ ସାଧବ ଦେବଙ୍କର, ତୁ ନାଥ ଶରଣ ସୋଦର। ବ୍ରହ୍ମା ବଚନେ ମୁହିଁ ତୋତେ, ପୂଜିବି ଅଭିଷେକ ମତେ। ତୁ ନାଥ ଗୋକୁଳର ଇନ୍ଦ୍ର, ନାମ ମୁଁ ଦେବଇ ଗୋବିନ୍ଦ। ତକ୍ଷଣେ ଇନ୍ଦ୍ର ଚଳିଗଲା, ମେଘମାନଙ୍କୁ ଆଜ୍ଞା ଦେଲା। ଐରାବତ ଦିଗ ପାଳେ, ପାରିଜାତକ ଗଙ୍ଗା ଜଳେ।
ବ୍ରାହ୍ମଣେ ମିଳି ବେଦନା ଦେ, କୃଷ୍ଣେ ସଞ୍ଚିଲେ ଇନ୍ଦ୍ର ପଦେ। ସୁରଭି କ୍ଷୀର ବରସିଲା, ଗୋବିନ୍ଦ ବୋଲି ନାମ ଦେଲା। ନାରଦ ଋଷି ବିଦ୍ୟା ଧରେ, ତୁମ୍ବୁରୁ ଚାରଣ କିନ୍ନରେ। ଗୀତ ବିନୋଦେ ନୃତ୍ୟ ରଙ୍ଗେ, ସୁସ୍ୱରେ ବାଦ୍ୟନାଦ ସଙ୍ଗେ। ପୁଷ୍ପ ବରଷି ସ୍ତୁତି ଭଣି, ସୁନ୍ଦର ଦିଶଇ ଧରଣୀ। ସୁରଭି ପଏ ଇନ୍ଦ୍ର ଜଳେ, ଆନନ୍ଦ ହୋଇଲେ ସକଳେ। ମେଦିନୀ କ୍ଷୀର ନିରପାଇ, ବରଷା କାଳ ପ୍ରାୟ ହୋଇ। ସରସ ହୋଇ ମହି ରୁହେ, ମଧୁ ବରଷିଲେ ଥୋକାଏ। ଶସ୍ୟ ହୋଇଲେ ଆକର୍ଷଣେ, ମଣିଏ ଉପୁଜିଲେ ବଣେ। ଗୋବିନ୍ଦ ନାମ ଶୁଣି କନେ, ହିଂସା ଛାଡ଼ିଲେ ପଶୁ ଗଣେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ବେଗେ ମିଳିଲେ ନିଜ ପୁରେ। ସୁରଭି ଗଲା ତୋଷ ହୋଇ, ହୃଦେ ଗୋବିନ୍ଦ ପାଦ ଧ୍ୟାଇ। ସୁଜନେ ଗୋବିନ୍ଦର ପାଦେ, ଚିତ୍ତକୁ ମଜା ଓ ଆନନ୍ଦେ। ବୋଲଇ ଦାସ ଜଗନ୍ନାଥ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ଗୋବିନ୍ଦ ନାମ ଭେଳା କରି, ହେଳେ ତରିବ ଭବ ବାରି। ସେ ହରି କରୁଣା ସାଗର, ନିର୍ଦ୍ଦୟ ଭାବ ନାହିଁ ତାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାଂ ଦଶମସ୍କନ୍ଧେ ଇନ୍ଦ୍ରସ୍ତୁତିର୍ନାମ ଅଷ୍ଟାବିଂଶୋऽଧ୍ୟାୟ। 29 ଅଧ୍ୟାୟ। ବରୁଣପୁରୁ ନନ୍ଦ ଆଣି, ଶ୍ରୀକୃଷ୍ଣ ଗୋପାଳଙ୍କୁ ପୁଣି। ବୈକୁଣ୍ଠପୁର ଦେଖାଇଲେ, ବର୍ଣ୍ଣନ 29ରେ। ଶ୍ରୀଶୁକ ଉବାଚ, ଶୁଣ ପରୀକ୍ଷ ରାଜଋଷି। ନନ୍ଦ ଯେ କଲା ଏକାଦଶୀ, ପୂଜା କରିଲା ଚକ୍ରଧର। ରାତ୍ରେ ହୋଇଲା ଉଜାଗର, ଉଛୁର ପାରଣାର ବେଳା। ଯମୁନା ରାତ୍ର ଥାଉଁ ଗଲା, ବରୁଣ ରାଜା ତାହା ଜାଣି। ଦୂତ ପେଶିଲା ପରିମାଣେ, ବୋଇଲାଣ ହୋ ନନ୍ଦକୁ। ଏଠାରେ ଦେଖିବା କୃଷ୍ଣଙ୍କୁ, ଆଜ୍ଞା ପ୍ରମାଣେ ଦୂତେ ଗଲେ। କାଳିନ୍ଦୀ ଜଳେ ଲୁଚିଥିଲେ, ନନ୍ଦ ପଶିଲା ଯାଇ ଜଳେ। ବିଷ୍ଣୁ ସୁମରି ସ୍ନାନ କାଳେ, ନନ୍ଦଙ୍କୁ ଧରି ବେନି କରେ। ମିଳିଲେ ବରୁଣ ନବରେ, ଦେଖି ବରୁଣ ତୋଷ ହୋଇ। ନନ୍ଦଙ୍କୁ ଆସନେ ବସାଇ, ବୋଲଇ ନିସ୍ତରିଲି ଆଜ। ଏବେ ଦେଖିବି ଦେବରାଜ, ନନ୍ଦଙ୍କୁ ନ ଦେଖି ଗୋପାଳେ। କାଳିନ୍ଦୀ ନିକଟେ ମିଳିଲେ, ସ୍ନାନ ଶକୁନ ଦେଖି କୂଳେ। ଖୋଜନ୍ତି ରହି ଜଳସ୍ଥଳେ, ନ ଦେଖି ଅତି ଶୋକ ଭରେ। କହିଲେ ଗୋବିନ୍ଦ ଛାମୁରେ, ଶୁଣି ଚକିତ ଭାବଗ୍ରାହୀ। ବୋଲନ୍ତି ରାମଙ୍କୁ ଅନାଇ, ପିତାଙ୍କୁ ନେଇଛି ବରୁଣ। ପୂଜିବ ମୋହର ଚରଣ, ତୁ ସ୍ୱାମୀ ଥାଅ ନିଜପୁରେ। କହି ଚଳିଲେ କୃଷ୍ଣ ଖରେ, ବରୁଣପୁରେ ଦଇତାରି। ମିଳିଲେ ନିଜ ରୂପ ଧରି, ଦେଖି ସାନନ୍ଦ ଜଳ ରାଜା। କୃଷ୍ଣ ଚରଣେ କଲା ପୂଜା, ବିବିଧ ମତେ ଉପହାର। ଜାଣଇ ପୂଜାର ବ୍ୟବହାର, ପୁଣି ପଡ଼ିଲା କୃଷ୍ଣ ପାଦେ।
ବୋଲଇ ଶୋକ ଗଦ ଗଦେ ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ନିରଞ୍ଜନ। ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର। ଯାହାର ପାଦ ରଜ ପାଇ ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟ ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବ ବାରି। ଭୋନାଥ ଗର୍ବ ବହି ମୋହି ତୋହର ପିତାଙ୍କୁ ଅଣାଇ। ତୋତେ ଦେଖିବା ମୋର ସଧ ଭୋନାଥ କଲି ଅପରାଧ। କ୍ଷମା ସାଗର ନରହରି ଶରଣ ପଞ୍ଜର ମୁରାରି। ଏମନ୍ତ କହି ଜଳପତି ନନ୍ଦଙ୍କୁ ଆଣିଲା ତଡ଼ତି। ବୋଲଇ ଶିରେ ଦେଇ କର ଭୋନାଥ ନିଅ ତୋ ପିଅର। କବରୁଣ ଭାବ ହୃଦେ ଘେନି ଦାସ ବଚଳ ଅନ୍ତର୍ଯାମୀ। ନନ୍ଦର କରେ ଦେଇ ହସ୍ତ ଗୋପେ ମିଳିଲେ ଗୋପୀନାଥ। ଗୋପାଳେ ହୋଇଲେ ହରସ ଆସି ମିଳିଲେ ନନ୍ଦ ପାଶ। ବୋଲନ୍ତି ବରୁଣ ଯେ ନେଲା କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା। ନୋହିଲେ ମରନ୍ତା ପିଅର ଭାଗ୍ୟ ଦିଶିଲା ଗୋପପୁର। ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳଙ୍କୁ ଚାହିଁ। ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ। ଗୋପାଳେ ବୋଲନ୍ତି ତା ଶୁଣି ନନ୍ଦ ବଚନ ମନେ ଗୁଣି। ତୁ ଭାଗ୍ୟବନ୍ତ ଗୋପବୀର ଯାର କୁମର ଦାମୋଦର। ଆମ୍ଭେ ଦେଖିବୁ ତାହା କାହିଁ ମର୍ତ୍ତେ ମାନବ ଦେହ ବହି। ଆମ୍ଭର ଗତି ତୋ କୁମର ଗୋକୁଳ ଶରଣ ତାହାର। ଗୋପଙ୍କ ମନ କୃଷ୍ଣ ଜାଣି ମାୟା ମୋହିଲେ ଚକ୍ରପାଣି। ବୋଲନ୍ତି ଜୀବର ବ୍ୟବହାର ଭ୍ରମଇ ମାୟା ଜଡ଼ ଘୋର। ଆପଣା ଗତି ନ ଜାଣଇ ନାନା ଯୋନିରେ ଦେହ ବହି। ଗୋପେ ମୋ ସଙ୍ଗେ ଭାବ କଲେ ଏହାଙ୍କୁ ଦେଖାଇବି ବେଳେ। ତକ୍ଷଣେ ଦେଖାଇଲେ ନେଇ ବରୁଣପୁର ଭାବଗ୍ରାହୀ। ପୁଣି ଦେଖାଇ ନିଜପୁର ଯେ ବୈକୁଣ୍ଠର ବ୍ୟବହାର। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି। ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା। ମାୟା ଛାଡ଼ିଲେ ଭଗବାନ ଗୋପାଳେ ପାଇଲେ ଚେତନ। ଶୁଣ ପରୀକ୍ଷା ପୁଣ୍ୟ ଦେହା ଅକ୍ରୂର ଦେଖିବଟି ତାହା। ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳେ। ହରି ମହିମା ଗୋପେ ଦେଖି ଆନନ୍ଦେ ନୟନେ ନିରେଖି। ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ। ସେ ଗୋପୀ ଗୋପାଳଙ୍କ ପାଏ ସୁଜନେ ମନ କର ଲଏ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ଦଶମ ସ୍କନ୍ଧେ ନନ୍ଦମୋକ୍ଷଣମ୍ ନାମ 29 ଅଧ୍ୟାୟ।
त्रिंश अध्याय। श्रीकृष्ण संगे गोपी वृंदे रास आरंभन्ते आनंदे तहु श्रीकृष्ण अंतर्ध्यान 30 अध्याय वर्णन। श्रीशुकवाच शुण परीक्ष नरनाथ कृष्ण चरित भागवत शरद कालर जे शशि मल्लिका पुष्प प्राय दिशि देखि सानंद दामोदर माया मनुष्य मायाधर गोविंद विचारन्ति मने आज रमिबा बृंदावने 16 सहस्र गोप नारी मते बरिले तप करी मुतांक पुराइबि आस से मोर भकत विश्वास अनेक जन्मे तप करी एबे होइले गोप नारी रमिण देवी निजपुर आज मु करिबि निस्तार एते विचारी बनमाली घेनिले विरह मुरली स्वभावे शरदर काल पवन बहे परिमल फुटिले जल स्थले फूल सुगंध शीतल मूल्य गगने प्रकाशिला शशि निर्मल विराजई निशि चंद्रमंडल खंडित देखिउ सत गोपीनाथ लक्ष्मीर मुख प्राय दिशि किरणे 10 दिगतोषी कालिंदी कूले ब्रह्म राशि कदम्ब तरु मूले बसी रजनी चिर काल कले माया पटल प्रकाशिले बोइले हुआ ब्रह्मनिशि सहस्र जुग जहा घोषी त्रिभंग छंदे उभा होई मुरली अधरे लगाई गोपींक नाम धरी धीरे मुरली डाकई सुस्वरे गोपी जे थिले निज पुरे नाद शुणिले जे झा घरे दंडे शुणिले स्थिर करी बेणु डाकई नाम धरी शुणी होइले छन छन व्यापारे न लागिला मन कर चरण न चलई मदने कंपु अच्छे देही नादे मोहिले बनमाली 16 सहस्र गोप बाली एक कुआरे कलुचाई धाइले असंभाळ होई बोलंती न पुणे जानी मते होइब सपतणी आगे मु जीवी वृंदावन रमिबि नंदर नंदन देखिबि नयन पुराई मोहर नामे बेणु बाई किंपाडा कई रात्र काले उभारी कदम्बर मूले क्रीडार बेले गला आंभर वस्त्र चोरी कला कदम्ब वृक्षे नहीं थोई मागिले वस्त्र नदियई उलग्ने जल मध्य थाई शीते कंपई आंभ देही बहुत विनय होइलु दंतरे तीरण धइलु बोइला उठी आस जळु वस्त्र जे जार नियताळु जे जहा वस्त्र चिन्हि निय शीतल जळे गो न थाओ तार वचने लज्जा छाड़ी आनी पिंधिलु जे झा साड़ी आंभर शुद्ध मन जानी हसी बोइले चक्र पाणी देवता पूजी नदी तीरे
ମନେ ଯେ ବରି ଅଛ ବରେ ସେ କଥା କରିବଇଁ ମୁହିଁ ନିୟମ କଲେ ବେଣୁ ଛୁଇଁ ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ ପତିତ ନୟଛନ୍ତି କୋଳେ କେମନ୍ତେ ଯିବୁ ରାତ୍ର କାଳେ ନଗଲେ ନ ରହେ ଜୀବନ କାଳ ହୋଇଲା ବେଣୁ ସୋନ ଏମନ୍ତେ ହୋଇଲେ ବାହାର ମଦନେ କମ୍ପଇ ଶରୀର ଗୋପୀ ଦୁହୁଁଥିଲା ଗାଈ ବାଛୁରୀ ବାନ୍ଧି ଛନ୍ଦ ଦେଇ ମୁରଲି ଶୁଣି କନ ମୂଳେ ଦୁହୁଣି ପକାଇଲା ତଳେ ମୁରଲି ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ କେ ବସି କାଢୁଥିଲା ସର ମୁରଲି ଶୁଣିଲା ସ୍ୱର ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପ ନାରୀ କେ କରୁଥିଲା ଦଧି ଯୋଗ ଶୁଣି ଧାଇଁଲା ବେଗ ବେଗ କେ ଦୁଧ ଚୁଲିରେ ବସାଇ ମୁରଲି ଶୁଣି ଗଲା ଧାଇଁ କେ କଳେ ବାଳକ ବସାଇ ଦୁଧ ପିଆଉଁ ଗୀତ ଗାଇ କନେ ଶୁଣିଲା ବେଣୁ ଧ୍ୱନି ଡାକଇ ତାର ନାମ ଘେନି ବାଳକ ପକାଇଲା ତଳେ ଧାଇଁଲା ମଦନ ବିକଳେ ସ୍ୱାମୀ ଶୟନ ସ୍ଥାନେ ଥାଇ କେ ଗୋପୀ ଚରଣ ଚାପଇ ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି ପତି ଚରଣ ଥୋଇ ତଳେ ବେଗେ ଧାଇଁଲା କାମ ଭୋଳେ କେ ବସି ଭୁଞ୍ଜୁଥିଲା ଅନ କନେ ଶୁଣିଲା ବେଣୁ ସୋନ ବୋଲଇ ଆସ ତୋହି ବେଗେ କୃଷ୍ଣଙ୍କୁ ଦେଖ ବନ ଭାଗେ ଶୁଣି ଭୋଜନ ଉପେସ୍ଖିଲା ହସ୍ତ ପଖାଳି ନ ପାରିଲା ବେଗେ ଧାଇଁଲା ବୃନ୍ଦାବନ ଯେଣେ ଶୁଭଇ ବେଣୁ ସୋନ କେ ବସି ଲିପୁଥିଲା ଘର ମୁରଲି ଶୁଣିଲା ସୁସ୍ୱର ବୋଲଇ ଆସ ଘୋର ବନେ ହରିଙ୍କି ରମ ବୃନ୍ଦାବନେ ଘର ବ୍ୟାପାର ଉପେଖିଲା ବେଗେ ସେ ବୃନ୍ଦାବନେ ଗଲା କେ ବସିଥିଲା ନିଜ ଘରେ କଜଳ ପାତି ଘେନି କରେ ଏକଲୋଚନେ ରଞ୍ଜି ଥିଲା ତା ନାମେ ମୁରଲି ଡାକିଲା ଧାମଇ ଅସମ୍ଭାଳ ହୋଇ କଜଳ ପାତି କରେ ଲଇ କେ ଗୋପୀ ବସ୍ତ୍ର ତଳେ ଥୋଇ କୁଙ୍କୁମ ଶରୀରେ ଲେପଇ କନେ ଶୁଣିଲା ବେଣୁ ଧ୍ୱନି ଉଠିଲା କରେ ବସ୍ତ୍ର ଘେନି ଜ୍ଞାନ ହାରିଲା କାମ ଭୋଳେ ପିନ୍ଧିଲା କନ୍ଧର ଅଞ୍ଚଳେ କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାର ଗୃହେ କରି ଶୁଣିଲା କୃଷ୍ଣ ବେଣୁ ନାଦ ମଦନ ବାଣେ ତନୁ ଖେଦ ଏମନ୍ତେ କହିବଇଁ କେତେ 16,000 ଯେଝା ମତେ କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ କାହାର ପୁତ୍ର ଗୋଡ଼ାଇଲା ଶ୍ୱଶୁର ଖୁଡ଼ୁ ତାମଉଳା ଭାଇ ଭଣଜା ଇଷ୍ଟ ମିତ୍ର ଆଗରେ ଓଗାଳିଲେ ପଥ ବୋଲନ୍ତି ଗୋପୀଙ୍କି ଅନାଇ ଏକଥା ଉଚିତ ନୁହଁ ରଜନୀ କାଳେ ଯାଅ ବନ ଲଜ୍ଜା କି ଛାଡ଼ିଲା ବଦନ ଶୁଣି ବୋଲନ୍ତି ଗୋପ ବାଳି ବନେ ବିଜୟ ବନମାଳି
ଶୁଣତ ଶୁଭୁ ଅଛି ନାଦ, ମୁରଲି ବଡ଼ଇ ଆନନ୍ଦ। କ୍ଷଣେ ମୁରଲି ନାଦ ଶୁଣି, ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ, ମୋହିଲେ ଗୋପାଳଙ୍କ ମନ। ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର। ଏକ ଗୋପିକା କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି, ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା, ଅନେକ ମାଡ଼ ହିଁ ମାଇଲା। ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି। ମୁରଲି ତାର ନାମ ଧରି, ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି, କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ, କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭାର, ବେନି ଲୋଚନ କଲା ସ୍ଥିର। ଧ୍ୟାନ ଦେଖିଲା ଭଗବାନ, ନିର୍ଭୟ କଲା ଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ଚାପ ଭରେ, ପଶିଲା ଗୋବିନ୍ଦ ଶରୀରେ। ଶୁଣି ପରୀକ୍ଷ ଦଣ୍ଡଧାରୀ, ମୁନି ଚରଣ ତଳେ ପଡ଼ି। ବୋଲଇ ହେଲି କୃତ କୃତ୍ୟ, ଶୁଣି ଚରିତ ଭାଗବତ। ଭୂମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ। ପର ପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ବିଟପି ବାଦ ହୋଇ ତାରେ, ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଧର୍ମ ନ ଜାଣଇ। ପର ପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ଶୁଣି ହସିଲେ ମୁନି ବର, ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ କହିଅଛି ତୋତେ, ପୁରାଣ ଶ୍ରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁ ବଳ, ମୁଖ୍ୟ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟ ପଣେ ସେବି, କିମ୍ପା ନହିବେ ମୁଖ୍ୟ ଭାଗୀ। ଭକତ ତାରି ବାର ଆସେ, ବ୍ରହ୍ମ ପ୍ରକାଶୀ ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବ ସୁହୃଦ। ଯାହାର ମନ ହୋଏ ଲଏ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର, ମହାମହିମ ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ମୂଳେ। 16,000 ଗୋପବାଳୀ, ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତାଳୁମୂଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ, ରତ୍ନମେଖଳା କଟି ମାଝେ। ପିତବସନ ବେଣୁଧର, ନିବିଡ଼ ସୁରଙ୍ଗ ଧର। କୋଟିଏ କାମ ନହେ ସରି, ଦେଖି ଚକିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ,
ଯେହ୍ନେ ଧାମନ୍ତି ଉଦବେଗ ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାଇ ଗୋପୀଙ୍କି ଦେଖି ବନମାଳୀ ବଦନୁ ଥୋଇଲେ ମୁରଲି କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ ଶୁଣ ଗୋ ବ୍ରଜ ବଧୂ ଜନେ ତୁମ୍ଭେ ଅଇଲ କିମ୍ପା ବନେ ଗୋପର କହ ଭଲ କଥା ମୋ ନନ୍ଦ ଯଶୋଦା ଭାରତା ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା ଗୋରୁ ଗୋପାଳ ନେଲେ ବାନ୍ଧି ତୁମ୍ଭେ ଅଇଲ ବନେ କାନ୍ଦି ସର୍ବ ସମ୍ପଦ କଲେ ଜୁର କିଏ ବା ମିଳିଲେ ଅସୁର ଏମନ୍ତ ପ୍ରାୟ ମୁଁ ମଣଇ କିମ୍ପା ଅଇଲ ବନେ ଧାଇଁ ଭଲେ ଅଇଲ ମନି କଟେ ବଣା ନହିଲ ବଣ ବାଟେ ଭାବେ ମୁଁ ବାଉଥିଲି ବେଣୁ ମୋତେ ଭେଟିଲ ଆସି ତେଣୁ ରଜନୀ ହେଉଛି ଉଛୁର ବନ ଗହନ କୁଞ୍ଜ ଘୋର ବ୍ୟାଘ୍ର ଭଲ୍ଲୁକ ବନ ଯିବେ ତୁମ୍ଭଙ୍କୁ ଦେଖିଲେ ଖାଇବେ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ ନିଶ୍ଚୟ ହୋଇବ ଆଜ ନାଶ ମରଣ କଲଟି ବିଶ୍ୱାସ ଯାଅ ନ ଯାଅ ବନ ଘୋରେ ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ ମାତା ପିୟର ପୁତ୍ର ଭାଇ ଲୋଡ଼ୁଅଛନ୍ତି ନାମ ରାଇ ଯେ ଯାହା ସ୍ୱାମୀ କୋପ ଚିତ୍ତେ ଖୋଜନ୍ତି ଘର ଦ୍ୱାର ପଥେ ନ ପାଇ କରିବେଟି ରୋଷ ତୁମ୍ଭେ ହୋଇବ ଜାତି ନାଶ ବନ୍ଧୁ ବାନ୍ଧବେ ତୁମ୍ଭ ଘର ଅନ୍ନ ନ କରିବେ ଆହାର ଜଳହୀନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ ନ ଜାଣି ଯେବେ ଗୋଇଲ ବହନ କର ମୋର ବୋଲ ଦେଖିଲ ବନ ପରିମଳ ନାନା କୁସୁମ ନଦୀ ଜଳ ମଳୟ ପବନ ଶୀତଳ ତରୁ ପଲବେ ଭୃଙ୍ଗ ମେଳ ବହନ ଯାଅ ଗୋପପୁର ନିଜ ପତିଙ୍କି ସେବା କର ଗାଈଙ୍କ ଗୋଡ଼େ ବଛା ବାନ୍ଧି ତୁମ୍ଭେ ଯେ ଦୁହୁଁ ଥିଲ ଛନ୍ଦି ସ୍ତନ ନ ପାଇଣ ବାଛୁରୀ କାନ୍ଦନ୍ତି ହମ୍ବାରାବ କରି ପାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ ଛିଡ଼ିଲା ଓଷ୍ଠ ଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି ବହନ ନିଜ ପୁର ଯାଅ ସ୍ତନ୍ୟ ପିଆଇ ଗାଈ ଦୁହଁ ଯେବେ ଅଇଲ ବେଣୁ ନାଦେ ମୋ ରୂପ ଦେଖିବାର ସଧେ ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେନ ରହ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର ସ୍ୱାମୀର ଯେତେ ଇଷ୍ଟ ଜନ ବାଳତ ନୟଙ୍କ ପୋଷଣ ଏ ନିତ୍ୟ କର୍ମ ଗୋ ତୁମ୍ଭର ପୁଣି ବୋଲନ୍ତି ବେଣୁଧର ପୂର୍ବର୍ଜିଲା କର୍ମ ଲଇ ଯେ ଯାହା ସ୍ୱାମୀ ଗୋମିଳଇ ସେ ଯେତେ ହୋଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର ତାହାଙ୍କୁ ନ କରିବ ସ୍ଥାନ ସେ ବିଷ୍ଣୁ ଦେବଙ୍କ ସମାନ ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ବିରତେ ଏ ମାୟା ସଂସାର ବ୍ୟବହାର
ଯାହା ସଞ୍ଚିଲା ବେଦବର ଏହା ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ। ପର ପୁରୁଷେ ଚିତ୍ତ ଦେଇ ଯେ ନାରୀର ମେ ଦେହ ବହି ତାହାଙ୍କ ନାହିଁ ସୁଖ ଲେଶ ନରକେ ହନ୍ତି ପରବେଶ। ନିନ୍ଦିତ ହନ୍ତି ବେନି ଲୋକେ ନିରାଶ ହନ୍ତି ସ୍ୱାମୀ ସୁଖେ ବିଧବା ହନ୍ତି ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି ଏତେକେ ପୁରିଲାନି ଆଖି ଯେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର ଖଣ୍ଡଇ ଭ୍ରମ ତାହାଙ୍କର ଯେ ମୋର ନିକଟେ ରହି ସେ ପ୍ରାଣୀ ମୋତେ ନ ଭଜଇ ମାୟାରେ ହୋଇ ଛନ ଛନ ବିଷୟା ଜଡ଼େ ଥାଇ ମନ ସେ ମୋତେ ପାଇବ କେମନ୍ତ। ହସି ବୋଲନ୍ତି ଗୋପୀନାଥ ମୁନି ବୋଲନ୍ତି ରାଏ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି ବଜ୍ର ପଡ଼ିଲା ଯେହ୍ନେ ଶିର ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର ଶୋଖିଲା ସୁରଙ୍ଗ ଧର ଦଶନେ ଅଧର କାମୁଡ଼ି କର ଯୁଗଳ ଶିରେ ତାଡ଼ି ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର ବେନି ଲୋଚନ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁବ ଯୁଗେ ଦୁଃଖ ସାଗରେ ନିମଜ୍ଜିଲେ ସମସ୍ତେ ଲୋଚନ ବୁଝିଲେ। ହୋଇଲେ ମୃତ ପିଣ୍ଡ ପ୍ରାଏ ଦେଖନ୍ତି ପ୍ରଭୁ ଦେବରାଏ। କୃଷ୍ଣ ନିଷ୍ଠୁର ବୋଲ ଶୁଣି ଧର୍ମ ଧର୍ମ ମନେ ଗୁଣି ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ। ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନର ହୋଇ ବେନି ଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଲେ ସଧୀରେ। ପାଦେ ପଡ଼ିଲେ ଏକା ବେଳେ କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମ ପାଦେ କହନ୍ତି ଶୋକ ଗଦ ଗଦେ। ଭୋନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ। ତୁ ନହୁଁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅଭାଗୀ ଦୁଃଖୀ ନାରୀ ଆଉ କି ଯିବୁ ଗୋପପୁରୀ। ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମପାଦ। ଆମ୍ଭଙ୍କୁ ତେଜୁ କାହିଁ ପାଇଁ ତୋ ତହୁଁ ଅନ୍ୟ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ। ସେ ପାଦ ପଦ୍ମ ଆମ୍ଭେ ପାଇ
କାହିଁକି ଯିବୁ ଭାବଗ୍ରାହୀ ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟେ ନ ପାଇଲୁ କୋଳ ତୁଜେ ବୋଲାଉ ଆଦି ମୂଳ ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ ଯାହା ବୋଇଲୁ ବେଦ ମତେ ଭୋନାଥ ଶୁଣ ଏକ ଚିତେ ଏ ଯେ ତୋହର ସାଧୁପଣ ସେବି ମୁଁ ସ୍ୱାମୀଙ୍କ ଚରଣ ଏ ଧର୍ମ ଉଚିତ ଆମ୍ଭର ଭୋନାଥ ଶୁଣ ବେଦ ସାର ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି ଆଉ କି ଗୋପ ପୁର ଯିବୁ ପତିତ ନୟ ଆଭରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ଭୋନାଥ ନ ଜାଣୁ କି ତାହା ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଇଲୁ ନରହରି ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ ଆମ୍ଭର ସାକ୍ଷୀ ଏ ମୁରଲି କିମ୍ପା ପାଶରୁ ବନମାଳି ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହାସରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲୁ ଆମ୍ଭର ଏବେ ତ କହିଲୁ ନିଷ୍ଠୁର ଭୋନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା ତୋର ଧରୁ ସୁଧାରସ ଆମ୍ଭର ମୁଖରେ ବରସ ଜୀବନ ରଖ ନନ୍ଦବାଳ ଆମ୍ଭର ପୁରୀ ଲାଟି କାଳ କ୍ରୋଟ ନଳ ପ୍ରାୟ ହୋଇ କାମନଳ ହୃଦ ଦହି ଲିଭାଅ ମୁଖ ରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ ଯେବେ ନ ରଖୁ ବନମାଳି ମରିବୁ ସକଳ ଗୁଆଳି ହତ୍ୟା ହୋଇବ ତୋର କନ୍ଧେ ଧ୍ୟାନେ ପଶିବୁ ତୋର ପାଦେ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ ପୁତନା ପ୍ରାଣ ଅଛୁ ଖାଇ ତୋ କାହିଁ ରଖିବୁ ଆମ୍ଭର ନିଶ୍ଚୟ ହୋଇଲୁ କୃତାନ୍ତ
ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ ଭୋନାଥ ତୋହର ପୟରେ କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଅଟୁ ତୁହି ଆଶା ନ ଛେଦ ଭାବଗ୍ରାହୀ ତୋହର ପାଦର ତୁଳସୀ ମାଳା କରିଣ ବ୍ରହ୍ମରାଶି କବରୀ ଭାର ସଜ କରି ତୋ ପାଦେ ସେବିବୁ ମୁରାରି ତୋହର ପାଦ ହୃଦଗତେ ମୁନିଏ ଭାବୁଥାନ୍ତି ନିତ୍ୟେ ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋହର ବେଣୁ ନାଦ ଶୁଣି ବ୍ରହ୍ମାଣ୍ଡେ ଯେତେ କତରୁଣୀ କେ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ ତୋ ରୂପ ଦେଖି ପଶୁ ବନେ ପୁଲକ ହନ୍ତି ତରୁଗଣେ ତୋର ଚରଣ ନରହରି ସ୍ତନ ବଦନ ଶିରେ ଧରି ଆମ୍ଭର ତାପ ହୃଦ ଜୀବ ଶରଣ ରଖ ପଦ୍ମନାଭ ବୋଲନ୍ତି ସୁକ ମୁନିବର ଶୁଣ କୃଷ୍ଣର ସଂସାର ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଦେମଳ ଆନନ୍ଦେ ବେନି ଭୁଜ ତଳେ ଆସ ବୋଇଲେ ବନମାଳେ ତକ୍ଷଣେ ପାଇଲେ ଜୀବନ ହରସ ଗୋପୀଙ୍କର ମନ କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ ଗଗନେ ଯେହ୍ନେ ଦାରାପନ୍ତି ଗୋପୀଏ ତୋଷ ମନ ହୋଇ ପୁଷ୍ପ ତୋଳନ୍ତି ବନେ ଯାଇ ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନରହରି କାଳିନ୍ଦୀ ବାଲି କୁଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ ଯୋଗ ମାୟାର ବଳେ ହରି 16,000 ରୂପ ଧରି ହୋଇଲେ ବେନି ଜନ ଗୋପୀ ରମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନହିବ ଏ ଜଗତ ରମେଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବସ କୃଷ୍ଣ ଭକତ ଆମ୍ଭ ପ୍ରାୟ ସ୍ୱର୍ଗେ ନହିବେ ଦେବତାଏ ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ଅଛି ତପ କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ
अंतर्ध्यान। बोलो ई दास जगन्नाथ बने निरोपी कृष्ण पथ। मोहर मन गोड़ाइला कृष्णंक भेट न पाइला। बाहुड़ी होइला निराश सुजने वृंदावने पस। मुँह बाहरी किय नाई काहीं पाइबी भावग्राही। पामरहीन मोर बुद्धि कृष्ण चरणे चित्त खेदी। मुछार पाइबई काहीं जाहार आदि अंत नाही। सुजन जन करहिते कहई दास जगन्नाथे। से दयामय हरिपादे मन मोरहु अप्रमादे। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रासक्रीडायां श्रीकृष्णान्तर्ध्याने नाम 30 अध्याय।